ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସନ୍ତୁ ପାପୁଡ଼ି କେମିତି କରିଲେ ଆସନ୍ତୁ ଆମେ ଦେଖିବା। ମୁଁ ଏଠାରେ ପାପୁଡ଼ି କିଛି ନିମକି କରିନେଇଛି ଛୋଟ ଛୋଟ। ଦେଖିବା ଚାଲନ୍ତୁ ମୁଁ କେମିତି ପ୍ରସ୍ତୁତ କରିଥିଲି। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ ସରି ଆଉ ଖାଆନ୍ତୁ। ବର୍ତ୍ତମାନ ମୁଁ ଏଠାରେ କିଛି ମଇଦା ନେଇଛି, କଳା ଜିରା, ଲୁଣ, ତେଲ ଆଉ ଟିକେ ଅଜୁଆଣି ଆଉ କିଛି ପାଣି। ଦେଖନ୍ତୁ, ମୁଁ ଏଠାରେ ସବୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ନେଇଛି। ଏସବୁକୁ ଆମେ ନେଇ ପ୍ରସ୍ତୁତ କରିବା ଏବେ ନିମକିର ଡୋପ୍ଟା ବା ପାପୁଡ଼ିର ଡୋପ୍ଟା। ଏଠାରେ ମୁଁ କିଛି ମଇଦା ନେଇଛି। ଆମେ ସେଇ ମଇଦାରେ ସେଇ ଲୁଣ ଆଉ କଳା ଜିରାକୁ ଆଉ ଟିକେ ଅଜୁଆଣିକୁ ହାତରେ କ୍ରସ୍ କରି ଆମେ ପକାଇଦେବା। ମୁଁ ବର୍ତ୍ତମାନ ଏସବୁକୁ ମୁଁ ପକାଇଦେଲି ସେଥିରେ। ଭଲ ଭାବରେ ଆକୁ ସବୁ ମିକ୍ସ କରିଦେବି। କଳା ଜିରାଟା ପଡ଼ିଲେ ନମକିନରେ ବହୁତ ସୁନ୍ଦର ଦେଖାଯାଏ ନା, ଆଉ ଖାଇଲା ବେଳେ ବି ଚୋବେଇଲା ବେଳେ ବହୁତ ଭଲ ଲାଗେ। ମୋତେ ତ କଳା ଜିରାର ନମକିନ ବହୁତ ଟେଷ୍ଟି ଲାଗେ। ଆଉ ବର୍ତ୍ତମାନ ମୁଁ ଭଲ ଭାବରେ ଆକୁ ଖାସ୍ତା କରିନେବି। ଆମେ ଖାସ୍ତା ଯେତେ କରିବା ସେତେ କ୍ରିସ୍ପି ହେବ, ବହୁତ ଭଲ ମଧ୍ୟ। ଏତେ ଜୋରେ ଖାସ୍ତା ଆମେ କରିବା ଯେ ଯାହାଫଳରେ କି ମାନେ ନମକିନ ଆମର ଭଲ କଡ଼କେ କଡ଼କେ, ମାନେ ଯେମିତି ଭଲ ମୁଡ଼ମୁଡ଼ ସାଉଣ୍ଡ ଆସୁଥିବ। ବର୍ତ୍ତମାନ ମୁଁ ଆକୁ ସବୁ ଭଲ ଭାବରେ ଖାସ୍ତା କରିନେଲି। ଦେଖନ୍ତୁ, ହାତରେ ମୁଁ ଦେଖେଇ ଦେଉଛି ବି ମଧ୍ୟ। ହାତରେ ଆମେ ଗୋଟେ ମୁଠା କରି ଦେଖିବା, ସେ ଯେମିତି ପୁରା ଟାଇଟ୍ ମୁଠା ପୁରା ଆମର ହେଇକି ରହୁଥିବ ମଇଦାଟା। ବାସ୍, ବର୍ତ୍ତମାନ ମୋର ହେଇଗଲା। ତାପରେ ମୁଁ ଏଠାରେ କିଛି ପାଣି ଟିକେ ଟିକେ ଦେଇକିରି, ଏକାଥରେ ପାଣି ଦେବେନି, ଟିକେ ଟିକେ ପାଣି ଦେବେ। ସେଇ ପାଣିଟାକୁ ଆପଣମାନେ ଧୀରେ ଧୀରେ ଚକଡ଼ିବେ। ଏଇ ଭିଡ଼ିଓଟା ମୁଁ ବହୁତ ଆଗରୁ ଛାଡ଼ିବାର ଥିଲା, କେବେଠୁ କଲେଣି। ଦେହ ଖରାପ ଯୋଗୁଁ ମୁଁ ଛାଡ଼ି ପାରୁନଥିଲି, ଲେଟ୍ ହେଇଗଲାଣି। ହେଲେ ମୁଁ ଛାଡ଼ୁଛି ଏବେ, ଆପଣମାନେ ଦେଖିନେବେ। କହିବେ ମୁଁ ତ ଖାଇଦେଲି ପାପୁଡ଼ି ଚାଟ୍, ହେଲେ ଭିଡ଼ିଓଟା ହିଁ ଛାଡ଼ିଲି ନାହିଁ। ହେଲେ ମୁଁ ଛାଡ଼ୁଛି ଏବେ। କିଛି ନାହିଁ, ବହୁତ ସହଜ ଲାଗିଲା ମୋତେ। ମୁଁ ଦିନେ ପାପୁଡ଼ି ଛାଣିନେଲି, ତା 3 ଦିନ ନା 4 ଦିନ ପରେ ଯାଇକିରି ମାନେ ଆମେ ଚାଟ୍ଟା କରିକିରି ଖାଇଲୁ, କାହିଁକିନା ମୋତେ ହ୍ୱାଇଟ୍ ମଟରଟା ମିଳିଲାନି। ମୁଁ ଗ୍ରୀନ୍ ମଟରରେ ଚାଟ୍ କରିକିରି ଖାଇଛି। ଦିନେ ଦିନେ ମିଳେ, ଦିନେ ଦିନେ ମିଳେନି। ବର୍ତ୍ତମାନ ମୁଁ ଏଠାରେ ପାଣି ଦେଇ ସବୁ ଭଲ ଭାବରେ ସେ ଡୋପ୍ଟାକୁ ଚକଡ଼ି ଦେଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଡୋପ୍ଟାକୁ କିଛି ସମୟ ପାଇଁ ରଖିଦେବା। ରହିଲେ କିଛି ସମୟ ଟିକେ ସଫ୍ଟ ହେଇଯିବ, ଟିକେ ବି ଭଲ ଲାଗିବ। ଆମେ ଏମିତି ଚକଡ଼ିବା ଯେମିତି ପୁରୀ ଆଉ ରୁଟି ଠାରୁ ଆଉ ଟିକେ ଟାଇଟ୍ ଡୋପ୍ଟା ଥିବ। ବର୍ତ୍ତମାନ ମୁଁ କିଛି ସମୟ ରଖିଦେଇଥିଲି। ତାପରେ ସେଇ ଡୋପ୍କୁ ଆଣିଲି ଆଉ ତାକୁ ଦୁଇ ଭାଗ କରିଦେଲି। ଦୁଇ ଭାଗ କଲା ପରେ ଆମକୁ ଟିକେ ଛୋଟ ଗୁଳା ହେବ। ବର୍ତ୍ତମାନ ମୁଁ ସେୟାକୁ ଆଉ ଟିକେ ହାତରେ ଜଷ୍ଟ ଟିକେ 1 ମିନିଟ୍ ପାଇଁ ଖାଲି ଟିକେ ହାଲକା ଭାବରେ ଟିକେ ଚକଡ଼ି ନେଇକିରି ତାକୁ ମୁଁ ଛୁରୀରେ କାଟିକିରି 3 ପାର୍ଟ କରିଦେଉଛି। ମାନେ ଆମେ ଯେମିତି ବଡ଼ ବଡ଼ ରୁଟି ଗୁଳା କରିବା ଆଉ ରୁଟି କରିଦେବା ବଡ଼ ବଡ଼ ରୁଟି ଭଳିଆ, ଆଉ ଗ୍ଲାସ୍ ସାହାଯ୍ୟରେ ଆମେ କାଟିଦେବା, କିମ୍ବା ଆପଣମାନେ ଯେକୌଣସି ଗୋଟେ ଡଭାର ଢାଙ୍କଣ ସାହାଯ୍ୟରେ ବି କାଟିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ମଧ୍ୟ ସେମିତି କରିଥିଲି। ଦେଖନ୍ତୁ, ମୁଁ ଏଠାରେ ଆଉ ଅଳ୍ପ ଟିକେ ଟିକେ ମଇଦା ଦେଇକିନା ବେଲିବେ। ବେଶୀ ମଇଦା ଦେବେନି, ତେଲ ପୁଣି ପୁରା ଖରାପ ଦେଖାଯିବ। ହେଲେ ବି ମଇଦା ଦେଇ ଟିକେ ଟିକେ ବେଲିବାକୁ ଆମକୁ ପଡ଼େ। ଆଉ ମୁଁ ବେଲି ଦେଇଛି, ଦେଖନ୍ତୁ କେତିକି ମୋଟା ରଖିଛି। ଯେତେ ପତଳା ବେଲିଲେ ସେତେ ଭଲ। ବର୍ତ୍ତମାନ ଆମେ ଏସବୁକୁ ବେଲି ନେଲେ। ବର୍ତ୍ତମାନ ମୁଁ ଗ୍ଲାସରେ କେମିତି ଗୋଲ ଗୋଲ କରି କାଟି ନେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ବଲ୍ କରି ମଧ୍ୟ ଡାଇରେକ୍ଟ ବି ଗୋଲ ଗୋଲ ବେଲି ପାରିବେ, ବଟ୍ ଏଇଭଳିଆ ଟିକେ ଇଜି ହୁଏ। ଆଉ ମୁଁ ଏଇସବୁ ବଲ୍ ଭଳିଆ କରିକିରି କରିନି, ଏଇସବୁକୁ ବଡ଼ ବଲ୍ କରି ଗୋଟେ ରୁଟି କରିକି ତାପରେ ମୁଁ ଗ୍ଲାସରେ କାଟିଛି, କାହିଁକିନା ମୋତେ ଏଇସବୁ ଇଜି ହୁଏ ଗ୍ଲାସରେ କାଟିଦେଲେ। ଆଉ ସେଇ ଯେଉଁ କାଟିଥାଏ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ନା, ମୁଁ ତାକୁ ବି ତେଲରେ ପକାଇ ଦେଇଥାଏ। ମୋତେ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। ମୁଁ ଏମିତି କରି ସବୁ ଗୁଡ଼ିକ ଏଠି ଏମିତି ବେଲି ନେଲି। ଏମିତି ଦେଖନ୍ତୁ, ଏଠାରେ ମୁଁ କେତେ ସାରା ପାପୁଡ଼ି ବେଲିକିନା ରଖି ନେଇଛି। ଏସବୁକୁ ଆମେ ତେଲରେ ଛାଣି ନେବା। ତେଲକୁ ବେଶୀ ଗରମ କରିବେନି, ଜଷ୍ଟ ମିଡ଼ଲି ବା ଟିକେ ହାଇଠୁ ହାଇ ତ ବିଲକୁଲ ନୁହଁ। ମଇଦା ଜିନିଷ ଯେତେ ଆମେ ସ୍ଲୋ ଫ୍ଲେମ୍ରେ କରିବା ସେତେ ଭଲ ହେବ। ଏଠାରେ ମୋର ତେଲ ବି ଟିକେ ହାଲକା ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ପକାଇ ଦେଉଛି। ଆମେ ଏମିତି ସବୁ ପାପୁଡ଼ି ଗୋଟେ ଗୋଟେ କରି ପକାଇଦେବା। ସେ କିଛି ସମୟ ପରେ ଉପରକୁ ଉଠିଯିବ, ତାହେଲେ ଜାଣିବେ ଆମର ପରଫେକ୍ଟ ପାପୁଡ଼ି ରେଡ଼ି। ଦେଖନ୍ତୁ, ସବୁ ପାପୁଡ଼ି ଯାକ କେମିତି ତେଲରେ ମୋର ଭାସିଲେଣି। ମୁଁ ସାଙ୍ଗେ ସାଙ୍ଗେ କଲି, ସାଙ୍ଗେ ସାଙ୍ଗେ ପକାଇଦେଲି ଆଉ ମୁଁ ରେଷ୍ଟ ହିଁ ଦେଇନାହିଁ। କାହିଁକି ନା ଆପଣମାନେ ଚାହିଁଲେ କଣ୍ଟା ସ୍ପୁନରେ ଟିକେ ଟିକେ ତାକୁ ଚାପି ଦେବେ, ଯାହାଫଳରେ ସେମିତି ଆଉ ଫୁଲିବନି, ଟିକେ ଚେପ୍ଟା ଚେପ୍ଟା ହେଇକିରି ହେବ। ମୁଁ ଆଉ ସେସବୁ ସେମିତି କରିନି। ଆଉ ଥରେ ବି କେବେ ଘରେ ଏମିତି କରିଥିଲି। ଏଇଟା ମୋର ସେକେଣ୍ଡ, ସତ କଥା, ମିଛ କାହିଁ କହିବି? କିନ୍ତୁ ଭଲ ଟେଷ୍ଟି ଲାଗୁଥିଲା, ସମସ୍ତେ ଖାଇଦେଲେ, ବାସ୍ ସେତିକି ବଡ଼ କଥା, ଆଉ କ'ଣ ଦରକାର? ତେଣିକି ଭୁଲ ତ ଆମର ସେମିତି ଦିନେ ଅଧେ ହେଇଯାଏ। ଆମେ କ'ଣ ପ୍ରପର୍ ଆଉ ଯେ ଇଏ ଆମେ କରୁଛେ ସେମିତି। ବହୁତ ଭଲ ଥିଲା ଏଇ ପାପୁଡ଼ିଟା। ଆପଣମାନେ ଏମିତି କରନ୍ତୁ, ଘରେ ଖାଆନ୍ତୁ। ଘର ଖାଇବା ତ ବହୁତ ହେଲ୍ଦି ହେଇଥାଏ, ଆମେ କାହିଁକି ବାହାରୁ ଖାଇବା? ଦିନେ କେତେ ବସି ଏମିତି ପାପୁଡ଼ି କରିଦେବା, ଆଉ ଦିନେ ଯେତେବେଳେ ମନ ହେବ ଆମେ ପାପୁଡ଼ି ଚାଟ୍ କରିନେବା। ଏମିତିକି ମୁଁ ଏଇ ପାପୁଡ଼ିଟାକୁ ଭାତରେ ବି ଲଗେଇକିନା ଖାଏ, ମୋତେ ଭଲ ଲାଗେ। ଆଳୁ ଭର୍ତ୍ତା, ଡାଲି ସାଙ୍ଗରେ କି ଡାଲମା, ଭଜା ସାଙ୍ଗରେ ମୋତେ ପାପୁଡ଼ିଟା ପାମ୍ପଡ଼ ଭଳି। ମାନେ ଇଏ ମଇଦା ଜିନିଷ ଯଦିଓ ଦେହ ପାଇଁ ଭଲ ନୁହଁ, ବଟ୍ ଆମେ ଦିନେ ଦିନେ ତ ଖାଇପାରିବା ନା? ଏଠାରେ ମୁଁ ସବୁ ପାପୁଡ଼ିକୁ ଦେଖନ୍ତୁ ଛାଣିନେଲି, କେତେ ସୁନ୍ଦର ଭାବରେ ମୋର ହେଇଯାଇଛି। ଆଉ ସବୁ ପାପୁଡ଼ିକି ମୁଁ ଏମିତି ଛାଣିନେବି। ଏଠାରେ ମୁଁ ପୁଣି ସବୁ ସେମ୍ ପ୍ରୋସେସ୍ରେ ସବୁ ପାପୁଡ଼ିକି ପୁଣି ପକାଇ ଦେଇଛି। ପୁଣି ସବୁ ପାପୁଡ଼ି ହେଇଯାଇଛି। ଏ ସବୁ ପାପୁଡ଼ିକି ମୁଁ ସେମିତି ହାଲକା ଭାବରେ କରି ଉଠେଇ ନେବି। ଆପଣମାନେ ମଧ୍ୟ ଏଇଭଳି କରି ସବୁ ପାପୁଡ଼ିକୁ ଛାଣି ନେବେ। କିଛି ସମୟ ଥଣ୍ଡା ହେଇଗଲା ପରେ ଗୋଟେ ଡବାରେ ପୂରେଇ ପ୍ୟାକ୍ କରି ରଖିଦେବେ। ଯେତେବେଳେ ମନ ହେବ ପାପୁଡ଼ି ଚାଟ୍ କରିକି ଖାଇଦେବେ। ମୁଁ ମଧ୍ୟ ସେମିତି ହିଁ କରିଥିଲି। ଆମର ଜଣେ କହିଥିଲେ ଚାଟ୍ ଖାଇବେ ବୋଲି, ସେଥିପାଇଁ ମୁଁ ତାଙ୍କ ପାଇଁ ଏଇସବୁ ପ୍ରିପାରେସନ୍ କରିଥିଲି। ସେ ବି ଆସିଥିଲେ, ଖାଇକିରି ଗଲେ। ଆମେ ବହୁତ ଜଣ ଖାଇଛୁ ପାପୁଡ଼ି ଚାଟ୍ ସେଦିନ, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ତ ଦେଇପାରିବିନି, ଖାଲି କହିବି ଯେ ଆସନ୍ତୁ ଖାଆନ୍ତୁ। ଆଉ ଆପଣମାନେ କ'ଣ ସତରେ ଆଉ ଆସିବେ କି? ଆସିବେନି ନା। ତେଣୁକରି ଆପଣମାନେ ନିଜେ ଯେଉଁଦିନ ମନ ହେବ ଅଧିକ ନ କରନ୍ତୁ, ଖାଲି କମ୍ ଟିକେ କରିକିରି ଖାଆନ୍ତୁ ଥରେ। ଦେଖିବେ ଘରେ ବି ପାପୁଡ଼ି ଖାଇବାର ମଜା ଟିକେ ଅଲଗା, ଟିକେ ଅଧିକ ଖାଇ ହେଇଯାଏ ଦୋକାନ ଅପେକ୍ଷା। ଆଉ ଦୋକାନରେ ସେମାନେ ଆଡ଼ୁ ସାଡ଼ୁ ମସଲା ମସଲି ବହୁତ ସାରା ଦିଅନ୍ତି, ଆମେ ସେସବୁ କିଛି ଦେଇନୁ, ମୁଁ ସିମ୍ପଲ୍ ହିସାବରେ କରିଛି। ଏଠାରେ ମୁଁ ଛୋଟ ଛୋଟ ନିମକି କିଛି ବି କାଟି ନେଇଥିଲି, ସେସବୁକୁ ମୁଁ ଲାଷ୍ଟରେ ତେଲରେ ପକାଇଦେଲି। ଦେଖନ୍ତୁ, ଆମର ଏବେ ପାପୁଡ଼ି ଛଣା ରେଡ଼ି ହେଇସାରିଛି। ଏଠାରେ ମୋର ପାପୁଡ଼ି ପୁରା ରେଡ଼ି। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ପାରିନି। ମା, ଏତେ କଷ୍ଟରେ କରିଛି, ତାକୁ ଭାଙ୍ଗିଦେବି, ଖାଇଲା ବେଳେ ଭାଙ୍ଗିବି, ସେଥିପାଇଁ ମୁଁ ଭାଙ୍ଗିବି ନାହିଁ। ଆପଣମାନେ ନିଜେ କରନ୍ତୁ, ଜାଣିପାରିବେ। କିନ୍ତୁ ସ୍ଲୋ ଫ୍ଲେମ୍ରେ ଛାଣିବେ। ମୋର ଗ୍ୟାସ୍ ମଝିରେ ମଝିରେ ଟିକେ ଟିକେ ହାଇ ହେଇଯାଇଥିଲା ବୋଲି ଟିକେ କେତେଟା ପାମ୍ପଡ଼ ପୁରା ରେଡ଼୍ କଲର୍ ପୁରା ହେଇଯାଇଛି। ଆପଣମାନେ କିନ୍ତୁ ପୁରା ସ୍ଲୋରେ ରଖିକିରି ଛାଣିବେ, ମୁଁ ସତ କଥା କହୁଛି। ବର୍ତ୍ତମାନ ମୁଁ ସେଇ ନିମକି ସବୁ ଛୋଟ ଛୋଟକୁ ବି ଛାଣି ନେଇଛି। ଦେଖନ୍ତୁ, ଏ ନିମକି ଗୁଡ଼ା ବି ଛୋଟ ଛୁଆ ଖାଇବା ପାଇଁ ବେଳେବେଳେ ଭାରି ଭଲ ପାଆନ୍ତି। ଆମେ ତାକୁ ଛାଣିଦେବା, ସେଥିରେ ହାଲକା ଟିକେ ବିଟ ଲୁଣ ଆଉ ଟିକେ ଯଦି ରାଗ ଖାଉଥିବେ ପରେ ଲଙ୍କାଗୁଣ୍ଡ ଟିକେ ଦେଇ ମିକ୍ସ କରି ଡବାରେ ମଧ୍ୟ ରଖିପାରିବେ ବି, ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଭଳି ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଏସବୁ କରିବେ ଆଉ ଖାଇବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ଘରେ ଖୁଆଇବେ। ଦେଖିବେ ସେମାନେ କେତେ ଖୁସି ହେବେ, କହିବେ ୱାଓ, ବହୁତ ଟେଷ୍ଟି ଖାଇବା ଆମକୁ ଆଜି ମିଳିଗଲା। ଏତେ ସୁନ୍ଦର ଚାଟ୍ ବଜାର ଅପେକ୍ଷା ଘରେ କରିନେଲେ। ମୁଁ ଇମଲିର ଚଟଣି ମଧ୍ୟ କରିଛି, ବଟ୍ ସେଦିନ ଗେଷ୍ଟ ଥିବାରୁ ମୁଁ ଭଲ ଭାବରେ ରେସିପି ଦେଇପାରିନି, ଲାଜ ଲାଗୁଥିଲା। ଆଉ ମୁଁ ପରେ ଭଲ ଭାବରେ ରେସିପି ଆଉ କେବେ ମୁଁ ଛାଡ଼ିବି, କିନ୍ତୁ କେମିତି କରିଛି ସବୁ କହିଦେବି। ଆପଣମାନେ ଶୁଣିକିନା ସେଇଭଳି କରିନେବେ। କିଛି ନାହିଁ, ପୁରା ସହଜ, ଚେଷ୍ଟା କଲେ ସବୁ ହେବ। ଏଠାରେ ଦେଖନ୍ତୁ, ମୋର ଏବେ ସବୁ ପାପୁଡ଼ି ଆଉ ସେଇଠାରେ ହେଉଛି ଛୋଟ ଛୋଟ ନମକିନ୍, ଆଉ ଯେଉଁ ଗ୍ଲାସ୍ରେ କାଟିଥିଲେ ଆମେ ଯେଉଁ ଛୋଟ ଛୋଟ ବାଙ୍କେରା ଟାଙ୍କେରା, ସେଗୁଡ଼ିକ ବି ସବୁ ମୁଁ ଛାଣି ନେଇଛି। ଆପଣମାନେ ଏମିତି କରନ୍ତୁ।